ହିମାଂଶୁ ଖଟୁଆଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଡକ୍ଟର ଇତି ସାମନ୍ତଙ୍କର ପ୍ରାୟୋଜିତ ଯେଉଁ ସି ଆଣ୍ଡ ସେଭେନ୍ ଭିଲେଜେସ୍, ସେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଙ୍ଗୋପସାଗର ତଟବର୍ତ୍ତୀ ବହୁ କିମ୍ବଦନ୍ତୀର ଅନନ୍ୟ ସ୍ୱାକ୍ଷର, ଯେଉଁଠି ଜୀବନ ଜୀବିକା ସହିତ ଅନେକ ଦଶନ୍ଧି ଦଶନ୍ଧି ଧରି ସେ ଅଞ୍ଚଳର ଲୋକମାନେ ଲଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱତାପନ ଏବଂ ଜଳବାୟୁର ପରିବର୍ତ୍ତନରେ ସେମାନଙ୍କର ଭିଟାମାଟି ସବୁ ସେ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ସେଇମାନଙ୍କର ଜୀବନକୁ ନେଇକରି, ସେମାନଙ୍କର ପ୍ରତିଟି ସ୍ପନ୍ଦନକୁ ନେଇକରି ହିମାଂଶୁ ଖଟୁଆଙ୍କର ଏଇ ଯେଉଁ ସି ଆଣ୍ଡ ସେଭେନ୍ ଭିଲେଜେସ୍ ଗୋଟେ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି। ନିଶ୍ଚିତ ଭାବରେ କେବଳ ଖାଲି ସାତଭାୟାବାସୀଙ୍କ ପାଇଁ ନୁହେଁ, ରାଜନଗର ବାସୀଙ୍କ ପାଇଁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଗୌରବର କଥା ଯେ ଜାତୀୟ ସ୍ତରରେ ଏଭଳି ଏକ କାହାଣୀକୁ ନେଇକରି ଜାତୀୟ ସ୍ତରରେ ଉପସ୍ଥାପିତ କରିବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୌରବର କଥା, ଯେଉଁଠି ଦୀର୍ଘ ଦଶନ୍ଧି ଧରି ଯେଉଁଠି ଜଳବାୟୁ ଏବଂ ବିଶ୍ୱତାପନକୁ ନେଇକରି ସମଗ୍ର ବିଶ୍ୱର ବିଶ୍ୱବାସୀ ସନ୍ତ୍ରସ୍ତ ଏବଂ ସମଗ୍ର ବିଶ୍ୱରେ ଗୋଟିଏ ଗାଁ ଯେଉଁଠି ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱତାପନର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଭିଟାମାଟି ହରାଇଲେ, ସେ ହେଉଛି ସନ୍ତ୍ରସ୍ତ ସାତଭାୟାବାସୀ। ଆମେ ଦେଖିଛୁ ଅନେକ ସମୟରେ ସେ ରାଜନଗର ଆସୁଛନ୍ତି, ଖରା ହେଉ, ବର୍ଷା ହେଉ, ଶୀତ ହେଉ, କାକରରେ ବହୁ ଦୁର୍ଗମ ଅଞ୍ଚଳରେ ସେ ପହଞ୍ଚନ୍ତି, ପଡ଼ିଛନ୍ତି, ସେଠି ରହିଛନ୍ତି, ଅଖିଆ ଅପିଆ ରହିକରି ସେ ଲୋକମାନଙ୍କର ଜୀବନ ସହିତ ମିଶିଛନ୍ତି ଏବଂ ସେ ଲୋକମାନଙ୍କର ହୃଦୟ ସହିତ ମିଳିଛନ୍ତି ଏବଂ ସେମାନଙ୍କର ପ୍ରତିଟି ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନଙ୍କ ଆଖି ସମ୍ମୁଖରେ ତାଙ୍କର ଭିଟାମାଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଉଛି, ସେଇମାନଙ୍କ ସହିତ ସେ ଆଙ୍କିଛନ୍ତି ତାଙ୍କ ଜୀବନକୁ। ନିଶ୍ଚିତ ଭାବରେ ଏ ଗୋଟେ ବର୍ଣ୍ଣିଂ ଷ୍ଟୋରି ଏବଂ ଆକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ରଖାଯାଉ। ହଁ, ପଞ୍ଚୁବରାୟୀ ମା ଥିଲେ ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ଭରସା କରି ଲୋକ ସେଠି ଜୀବନ ଯାପନ କରୁଥିଲେ। ସମୁଦ୍ର ଯେହେତୁ ମାନେ ଯେତେବେଳେ ସେ ଗାଁ ସ୍ଥାପିତ ହେଇଥିଲା ସେତେବେଳେ ସମୁଦ୍ର ବହୁତ ଦୂରରେ ଥିଲା ଏବଂ ତା ଭିତରେ ଅନେକ ବାତ୍ୟାର ସମ୍ମୁଖୀନ ହେଲେ ସାତଭାୟାବାସୀ। ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘିଲା ଆଉ ଗାଁ ଗୁଡାକୁ ଭସେଇ ଚାଲିଲା। ତାପରେ ଆମେ କିଛି ଦିନ ପରେ ସରକାରଙ୍କର ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ସରକାର ଆମ କଥା ଶୁଣୁନଥିଲେ, ଆମକୁ ସ୍ଥାନାନ୍ତରିତ କରିବା ପାଇଁ। 71 ମସିହା 1971 ସାଇକ୍ଲୋନ ପରେ ସାତଭାୟାର ମାନେ ସୁରକ୍ଷା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ସେତେବେଳେ 2000 ଲୋକ ପ୍ରାଣ ହରାଇଥିଲେ ଏବଂ 5ଟି ଗାଁ ସେତେବେଳେ ନିଶ୍ଚିହ୍ନ ହେଇଯାଇଥିଲା, ସମୁଦ୍ରର କରାଳ ଗ୍ରାସରେ ନିଶ୍ଚିହ୍ନ ହେଇଯାଇଥିଲା, ସତ୍ତା ହରେଇ ବସିଥିଲା। ସେଇ ଯୋଉ ଲୋକ ମାନେ କିଛି ଲୋକ ମରିଗଲେ ଆଉ କିଛି ଲୋକ ବଞ୍ଚିଗଲେ, ସେମାନେ ସାତଭାୟାର ଦିଟା ଗାଁରେ କିଛି ଲୋକ ବଞ୍ଚିଥିଲେ ଏବଂ ଯୋଉମାନେ ରହିଯାଇଥିଲା ଭାଇ ସେଟା ସାତଭାୟା ଆଉ କାନପୁର ଦିଟା ଗାଁ ଥିଲା। ଆଉ ଅବଶିଷ୍ଟ ଗାଁ ସବୁ ସମୁଦ୍ରରେ ଲୀନ ମାନେ ମିଶି ଯାଇଥିଲା। ତାପରେ ସେଇ ଲୋକମାନେ ଯୋଉ କିଛି ଲୋକ ଯୋଉ 5ଟା ଗାଁର ଲୋକ କିଛି ମରିଗଲେ, ତାପରେ 99 ମସିହା ମହାବାତ୍ୟାରେ ସେ ଗାଁଟା ବି ଦିଟା ବି କ୍ଷତାକ୍ତ ହେଇଗଲା।